ମାଡ଼େସୁଛି ଆଉ ଏକ ବାତ୍ୟା। ଏହା ପ୍ରଭାବରେ ଆସନ୍ତା ତିନି ଦିନ ପ୍ରବଳ ବର୍ଷିବ, ଏମିତି ସତର୍କ କରାଇଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇଛି ଏବଂ ଏହା ପ୍ରଭାବରେ ଆସନ୍ତା ଚବିଶ ଘଣ୍ଟାରେ ଉତ୍ତର ପଶ୍ଚିମ ଆଡ଼କୁ ବଢ଼ି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଭାରି ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପବନର ବେଗ ମଧ୍ୟ ବଢ଼ି 75 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ତେବେ ଏହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେଇ ଓଡ଼ିଶା ଉପରେ କିଭଳି ପ୍ରଭାବ ପକାଇବ, ତା ସହିତ ରାଜ୍ୟରେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ, ଏ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ। ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ରମେ ଅଧିକା ଘନୀଭୂତ ହେବାରେ ଲାଗିଛି। ତେବେ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେବ ଗଭୀରପାତ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ହେବା ସହିତ ବର୍ଷା ହେବ, କିଛି କିଛି ସ୍ଥାନରେ ସାମାନ୍ୟ ଅଧିକା ବର୍ଷା ହୋଇପାରେ, ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ରାଜ୍ୟରେ ଲଘୁଚାପର ସିଧାସଳଖ ପ୍ରଭାବ ଅଛି କି ନାହିଁ, ଏନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଏନେଇ ସ୍ପଷ୍ଟ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ସଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି, କ୍ରମେ ତାହା ଗଭୀର ଅବପାତରେ ପରିଣତ ହେବ। ତେବେ ରାଜ୍ୟରେ ଏହାର ନାହିଁ ସିଧାସଳଖ ପ୍ରଭାବ। 28-1 ତାରିଖ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇଛି, ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଭାଗରେ ସକ୍ରିୟ ରହିଛି ଅବପାତ, କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ। ପରେ ପରେ ଗଭୀର ଅବପାତଟି ସେହି ସମାନ ଦିଗରେ ଗତି କରି ଆସନ୍ତା ଦୁଇ ଦିନରେ ଶ୍ରୀଲଙ୍କା ଓ ତାମିଲନାଡ଼ୁ ଉପକୂଳରେ ପହଞ୍ଚିବ। ଏହା କେଉଁ ଉପକୂଳକୁ ନେଇ ଅତିକ୍ରମ କରିବ ତାହା ଏବେ ବି ଅସ୍ପଷ୍ଟ ରହିଛି। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପଡ଼ିବ ନାହିଁ, ଏମିତି କିଛି କହିଛି ପାଣିପାଗ ବିଭାଗ। ହେଲେ 28 ତାରିଖରୁ ରାଜ୍ୟରେ ପାଣିପାଗ ସାମାନ୍ୟ ପରିବର୍ତ୍ତନ ହେବ। 28-1 ତାରିଖ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟରେ ଘନ କୁହୁଡ଼ିକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ।